ନମସ୍କାର ଦର୍ଶକ ବନ୍ଧୁ, welcome to Vidyant classroom. ଆଜିର ଏହି ଭିଡ଼ିଓରେ ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଲେଖିବା। ରାଜେନ୍ଦ୍ର ପ୍ରସାଦ ଜଣେ ଭାରତୀୟ ରାଜନେତା, ଓକିଲ, ସାମ୍ବାଦିକ ତଥା ପଣ୍ଡିତ ମଧ୍ୟ ଥିଲେ। ସେ 3 ଡିସେମ୍ବର 1884 ମସିହାରେ ଜନ୍ମଗ୍ରହଣ କରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଏବଂ 1942 ମସିହାରେ ଭାରତ ଛାଡ଼ ସମୟରେ ପ୍ରସାଦ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ସେ 1947 ମସିହାରୁ 1948 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପ୍ରଥମ ଖାଦ୍ୟ ଏବଂ କୃଷି ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଆଗକୁ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।